ଆମେ ଆଜି ଜାଣିବା ଏଇ ଭିଡ଼ିଓରେ ଆମେ ଭୋଟର କାର୍ଡ଼ କେନ୍ତା କରି ଡାଉନଲୋଡ଼ କରସନ୍। ଭିଡ଼ିଓ ଲାଷ୍ଟ ତକ ଦେଖୁନ୍ ଆଉ ଭୋଟର କାର୍ଡ଼ କେନ୍ତା କରି ଡାଉନଲୋଡ଼ କରସନ୍ ଯେ ସେଟା ଶିଖୁନ୍। ECI.gov.in ଲଗ୍ଇନ୍ କରିକିରି ଓକେ କରିବେ ହେଲା। ଓକେ କରିବା ପରେ ଦେଖ ଏନ୍ତା ପୁଣି ପେଜ୍ ଖୋଲ୍ବା। ଏନ୍ତା ପେଜ୍ ଖୋଲିଲା ବେଲେ ତଲ୍କେ କରିବେ, ତଲ୍କେ ତ କରିବେ ଟିକେ ପ୍ରୋସେସିଂ ନେଉଛେ, ଅନ୍ଲାଇନ୍ଟା ଟିକେ ସିଲୋ ଅଛେ। ଆଉ ଦେଖୁନ୍ ଲାଷ୍ଟ ଦେଖୁନ୍ ଯା ଜାନ୍ବେ। ଦେଖ ପହେଲା ସେକେଣ୍ଡ ଅଛେ, ଦେଖୁନ୍ ନେମ୍ ଇନ୍ ଭୋଟର ଲିଷ୍ଟ ହେନ କ୍ଲିକ୍ କରିବେ। କ୍ଲିକ୍ କଲାବେଳେ ଦେଖ ପେଜ୍ ଖୋଲିଗଲା। ଏଇଟା ଫାର୍ଷ୍ଟ ଅଛି ଆପଣଙ୍କ ନାଁ ଦିଅନ୍, ସେକେଣ୍ଡ ଆପଣଙ୍କ ବାପାଙ୍କ ନାଁ ଦିଅନ୍, ଆଉ ଆପଣଙ୍କ ଏଠି ବରଷ ଦେଇଛେ, କେତେ ବରଷ ନେଇ ଦେଲେ ବି ଚଲ୍ବା। ଆଉ ସେକେଣ୍ଡ ଯାଉନ୍ ଦେଖ ମୁଁ ଦେଇଦେଲି ନା, ଆଉ ବାପା ନାଁ ଲେଖିଦେମି। ଆପଣଙ୍କ ବାପା ନାଁ ଦେବେ ଇନ, ଦେଇ ସାରିଲା ବେଲେ ତଲେ ଗୋଟେ ସିଲିପ୍ କେତେ ବରଷ ହେଲା ନ ଦେଖିବେ, ସେଟା ନେଇ ଦେଲେ ବି ଚଲ୍ବା। ତଲେ ଜେଣ୍ଡର ଦେବେ, ମେଲ୍ ଝିଅ ହେଲେ ଫିମେଲ୍ ଦେବେ, ମେଲ୍ ଦେବେ, ତାପରେ ଷ୍ଟେଟ୍ ଦେବେ ଓଡ଼ିଶା, ତେହେରୁ ଆମର ଡିଷ୍ଟ୍ରିକ୍ଟ ଦେବେ। ମାମ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବଲାଙ୍ଗୀର ଦେଉଛେ, ଆଉ ଆମର ସେକେଣ୍ଡ ବି ବଲାଙ୍ଗୀର ଦେଉଛେ। ଦେଖିଦେବେ ଟିକେ କେନ୍ତା କେନ୍ତା ହେଉଛି ଯେ, ଦେଖିଦେଲା ବେଲେ ଦେଖିଦେଲା ପରେ ତେହେରୁ ତଲ୍କେ ତଲ୍କେ ଯିବେ। ତଲ୍କେ ଗୋଟେ ଗଲାବେଲେ ଗୋଟେ କ୍ୟାପ୍ଚା ଦେବେ, ଦେଖୁନ୍ ଯେ ଗୋଟେ କ୍ୟାପ୍ଚା ଦେବେ, ଯେନ୍ତା ବଲ୍ ଲେଟର୍ ଛୋଟ ଲେଟର୍ ଅଛେ ସେନ୍ତା ହିସାବରେ ଦେବେ। ହଁ ଦେଖୁନ୍ ମୋର ଟିକେ ଭୁଲ ହେଇଗଲା, ଆଉ ଆଉ ଥରେ ଦେଉଛେ ମୁଇଁ KHYJSH। ହଁ ଏବେ ଯାହା ମୁଁ ଏବେ କରୁଛେ, ଦେଖ ପ୍ରୋସେସ ହଁ ହେଇଗଲା ଦେଖ। ଆଉ ମୋର ଭୋଟର ନମ୍ବର ବି ବାହାରିଗଲା, ଆଉ ଦେଖ ନାଁ ବି ବାହାରିଗଲା, ଆଉ ବାପାଙ୍କ ନାଁ ବାହାରିଗଲା, ଗାଁ ନାଁ ବି ବାହାରିଗଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାହାରିଗଲା, ବଲାଙ୍ଗୀର ବାହାରିଗଲା ସବୁ। ଆଉ ଇନ ଭିଉ ଡିଟେଲ୍ସ ଦେଇଛେ, ଏନ କ୍ଲିକ୍ କରିବେ। ଡିଟେଲ୍ସ ଦେଲା ପରେ ତଲ୍କେ ତଲ୍କେ ସବୁ ଦେଖିଦେବେ, ଦେଖ କେନ ଅଲଗା କାଣା ଆଇଛି କି ଆମେ ଦେଖିଦେବେ। ଆଉ ଆପଣ ଯଦି ପ୍ରିଣ୍ଟ କରିବେ ବୋଲେ ଏନ ତଲେ ଦେଇଛେ ପ୍ରିଣ୍ଟ କରିଦେବେ, କମ୍ପ୍ୟୁଟର ଦୋକାନକେ ଯାଇକରି ପ୍ରିଣ୍ଟ କରିଦେବେ। ଆଉ ରଖବେ ଭୋଟର ଇନଫର୍ମେସନ୍ ଦେଇଛେ ସବୁ, ଏନ୍ତା କରି ଆମେ ଡାଉନଲୋଡ଼ କର୍ମା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଲାଇକ୍ ସେୟାର କରୁନ୍, ଆଉ ବିଲକୁଲ ବି ନାଇଁ ଭୁଲ୍ବେ ଲାଇକ୍ କର୍ବାର୍ ଲାଗି, କାଁ ଭିଡ଼ିଓଟେ ବନାଇଲେ ବହୁତ ପରିଶ୍ରମ ଲାଗୁଛେ। ଲାଇକ୍ ଦେବାର୍ ଲାଗି ତ କିଛି ପଇସା ନାଇଁ ପଡ଼େ, ଆର୍ ଅଧିକା କିଛି ଜାଣବାର୍ ଲାଗି ବି କମେଣ୍ଟ କରିବେ। ଥ୍ୟାଙ୍କ ୟୁ, ଧନ୍ୟବାଦ, ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ।